ଟିକେ ସୁନାରେ ତୁମେ ନାଇଁ ଦେଖିଲେ ନୁରେ ତୋର ଦିବାନା। ବୁଝିଲୁ, କେବଳ ମୋର, ଆଉ କାହାକୁ ଅନେଇଥିବୁ ମାରିକି ତ ମୁହଁ ଫଟେଇ ଦେବି। ଆଉ ତତେ ଝିଅ ଅନେଇବ ତ ଅକ୍ଷି ଦେଇ ତାକୁ ତାଳି ଆଣିବି। ଆଚ୍ଛା ଝିଅ, ତମ ନାଁ କଣ? ଆଲିସା ଜେନା। ଆଲିସା ଜେନା, କେଉଁଠୁ ଆସିଛ? ଦୁଧୁକାଟଣ। କଣ ପଢୁଛ? ରୟା ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲ। କୋଉ ଶ୍ରେଣୀରେ ପାଠ ପଢୁଛ? ପ୍ରଥମ ଶ୍ରେଣୀରେ। ତମର ବହୁତ ଟିକଟକ୍ ଅଛି? ମୁଁ ମାସେ ତଳେ କରିଥିଲି। ତମକୁ କେତେ ବୟସ ହବ? ସାତ ବୟସ। ସାତ ବର୍ଷ। ଆଚ୍ଛା, କେବେଠୁ ତମେ ଟିକଟକ୍ କଲଣି? ଏଇ ଦୁଇ ମାସ ତଳେ। ଆଗକୁ କଣ ଲକ୍ଷ୍ୟ ରଖିଛ? ଡକ୍ଟର ଅଙ୍ଗଙ୍କୁ ଦେଖିକି ମୁଁ ଡକ୍ଟର ହବାକୁ ଲକ୍ଷ୍ୟ ଥିଲା।